ଲଞ୍ଚରେ କ'ଣ ଅଛି ଚାଲନ୍ତୁ ଦେଖିବା। ବାସି ପଖାଳ, ଆଜି ଭାତଟା ବଢ଼ିଆ ଅଛି, ପୁରା ଗୋଟା ଗୋଟା ଅଛି। ତା ସହିତ କୁନ୍ଦୁରି ଆଳୁ ଭଜା, ଆମ୍ବ। ଏଇଟା ତ ଡେଲି ରହିବ ଏଇ ରୁଟିନରେ। ମୋ ଝିଅ ପ୍ରାୟ ଖାଉନି, ଆଉ ମୁଁ ତ ଖାଉନି ଏମିତି ବି। ବାଇଗଣ ପଲେଇ ଆମ୍ବ ବାସ୍ନା, ବଢ଼ିଆ ବାସ୍ନା। ତା ସହିତ କଖାରୁ ଡଙ୍କ ଆଉ କଷି କଖାରୁ ଡଙ୍କ ପୁରା, ତାକୁ ପିଆଜ ରସୁଣ ଦେଇକି ଭାଜିଛି। ଶାଗ, କଷି କଖାରୁ ଡଙ୍କ ମୋର ଯେଉଁଟାକୁ ଫେଭରାଇଟ୍। ଗରମ ଗରମ କାକୁଡ଼ି, କଞ୍ଚା ଲଙ୍କା, ଲୁଣ। ଦହି ଖାଇବୁ? ଭାତ ଭଲ ଲାଗୁଛି? ଏଇଟା ଗାଁ ଚାଉଳ ଭାତ ବୋଲି ମୋ ଝିଅ କହିବ ଏଇଟା ମମି ପଖାଳ। ବଢ଼ିଆ ଲାଗୁଛି ମାଂସିଆ କୁନ୍ଦୁରିଟା। ଶାଗ କେମିତି ଲାଗୁଛି? ମିଠା ଲାଗୁଛି। ଏମିତି ଡଙ୍କ ଆଉ ଟିକେ ପାକଳ ହେଇଥିଲେ ବି ଚୋବେଇବାକୁ ବଢ଼ିଆ ଲାଗିଥାନ୍ତା ନା। ଆଜି ପ୍ରବଳ ଖରା, କାଲି ବି ପ୍ରବଳ ଖରା ହେଇଥିଲା। ବର୍ଷା ଟିକେ ହେଲେ ଗରମ ଭାତ ଖାଇଲେ ଅଲଗା କଥା, ତଥାପି ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ବର୍ଷାଟା ସନ୍ଧ୍ୟାବେଳେ ହେଉଛି। କାଲି ହେଇନି, କାଲି ପ୍ରବଳ ଗରମ, ଆଜି ତ ଆହୁରି ପ୍ରବଳ ଖରା ହେଉଛି। ତା ସାଙ୍ଗରେ ବାସି ପଖାଳ, ପୁରା ଗାଁ ଚାଉଳ କି ବାସ୍ନା ହେଉଛି। ମୁଁ ଖାଲି ପାଣିରେ ପଖାଳିଛି କାଲି, ଆଉ ପେଜ ଦେଇନି। କେଉଁମାନଙ୍କୁ ଏମିତି ଡଙ୍କ ଭଜା ଭଲ ଲାଗେ, କଷି ଡଙ୍କ କଖାରୁ। ଟିକେ ଥଣ୍ଡା ହେଇଗଲାଣି। ମୁଁ ଭାଜିଥିଲି ଗରମ ଗରମ ଖାଇବା ଲାଗି, କିନ୍ତୁ ଝିଅ ଶୋଇପଡ଼ିଥିଲା ସ୍କୁଲରୁ ଆସି। ଆଉ ବାଇଗଣ ପଲେଇ ଆମ୍ବର ତ ବାସ୍ନା ଅଲଗା। ଅନ୍ୟ ଆମ୍ବ ଠାରୁ ଟିକେ ମିଠା କମ୍ ଅଛି, କିନ୍ତୁ ବାସ୍ନା ନା ବଢ଼ିଆ ବାସ୍ନା ହେଉଛି। ଏଇଟା ଆଜି ଆମର ଗୁରୁବାର ଲଞ୍ଚ ନା। କାଲି ଦିନ ରାତି ମଟନ୍ ଖିଆ ହେଇଥିଲା। ମୁଁ ଖାଇଥିଲି, ଝିଅ ଖାଇଥିଲା। ମୁଁ କହିଲି ପଖାଳରେ ଶାନ୍ତି।